আরে বাহ, মু তো আসি উড়িষা পহঞ্চি গলি, হেলে সাহা বাবুঙ্কর দেখা নাহি। না এপটে অছন্তি, না এপটে অছন্তি, ওহ কোয়াড়ে গলে এ সাহা বাবু। হ্যাঁ গোটে অপায় অছন্তি, যায় সাহা বাবুঙ্কু ফোন করি দেবি। ହାକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ, କେଡ଼େ ସୁନ୍ଦର ଗୀତ ରଖିଛନ୍ତି ଆମ ସାହା ବାବୁ। ଗୋଲାପ କଢି, ହଁ ହ୍ୟାଲୋ ସାହା ବାବୁ, ଆପଣ କୋଉଠି ଅଛନ୍ତି? ମୁଁ ଆସି ଓଡ଼ିଶା ପରିଭ୍ରମଣ କରି ଆପଣଙ୍କୁ ଅପେକ୍ଷା କରିଛି, ହେଲେ ଆପଣଙ୍କର ଦେଖା ନାହିଁ। ଇଏ ସାରେ ଆପଣ ଆସିକି ପହଞ୍ଚି ଗଲେଣି, ଇଏ ମୁଁ ତ ଭାବିଥିଲି ଆପଣ ପହଞ୍ଚି ନଥିବେ। ହଉ ସାରେ ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଏଇ ଲାଟ୍ରିନ୍ରେ ଆଉ ଦୁଇ ବୁନ୍ଦା ଝରେଇ ଦେଇକି ଖାଲି ଅର୍ଜେଣ୍ଟଲି ବାହାରି ଯାଉଛି ମୋ କାର୍ ନେଇକି। ହଉ ସାହା ବାବୁ ତ ଆସିବେ, ତେବେ ସେ ପର୍ଯ୍ୟନ୍ତ ମୁଁ ଯାଏ ଏଇଠି ଟିକେ ବିଶ୍ରାମ ନେଇଯିବି। ଏଇଠି ଆମ ସାର୍ ବସିଛନ୍ତି ନା କିସ? ଇଏ ରାତି ସାରା ତ ଦେଶ କଥା ଭାବିଲେ, ଆଉ ଦିନରେ ନିଦ ହବନି ତ ଆଉ କଣ ହବ। ହୋଇଓ ସାରେ, ହୋଇ ସାରେ, ହୋଇଓ ସାରେ, ହୋଇଓ ସାରେ, କଣ ନିଘୁଡ଼ି ନିଦରେ ଶୋଇଗଲେ ନା କଣ? ହୋଇଓ ମତେ କିଏ ଗୋଟେ ମାରିଲା ନା କଣ ବେ? ହୋଇଓ ସାହା ବାବୁ, ଆପଣ କେତେବେଳେ ଆସିଲେ? ଆଜ୍ଞା ସାରେ, ଇଏ ମୁଁ ପ୍ରାୟ ଏବେ ଆସିକି ପହଞ୍ଚିଲି। ହଉ ସାହା ବାବୁ, ଏଥର ଚାଲ କଥା ଆରମ୍ଭ କରିବା। ହୋଇଓ ସାରେ, ଏଇଠି କଣ ସବୁ କଥାବାର୍ତ୍ତା ହବା? ଚାଲୁନ ଘର ଭିତରେ ବସିକି କଥାବାର୍ତ୍ତା କରିବା। ହଉ ସାହା ବାବୁ, ଚାଲ ଘର ଭିତରକୁ ଯିବା। ହ୍ୟାଲୋ, ହାଏ, ନମସ୍କାର, ମୁଁ ଦୀପକ, ଆପଣମାନଙ୍କୁ ମଲ୍ଟି ଇନଫର୍ମେସନ ନ୍ୟୁଜ୍ ଅପଡେଟକୁ ସ୍ୱାଗତ। ବୁଲେଟିନ ନ୍ୟୁଜ୍କୁ ସ୍ୱାଗତ। ଆଜି ଦେଶରେ 95,855 କରୋନା ଆକ୍ରାନ୍ତ ଚିହ୍ନଟ, ସେଥିମଧ୍ୟରୁ ଓଡ଼ିଶାରେ ସର୍ବାଧିକ। ତେବେ କରୋନାର ଆକ୍ରାନ୍ତ ଏଇଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ନା ସରକାର ଆମ ଦେଶରେ କିଭଳି ଭାବରେ କରୋନା ବଢି ବଢି ଚାଲିଛି। ଖାଲି ସେତିକି ନୁହଁ ସାରେ, ଇଏ ଦେଖୁନାହାନ୍ତି ସେଇ ଓଡ଼ିଶାକୁ, ସେଠି ନବୀନ ବାବୁ ତାଙ୍କର କ'ଣ କରୁଛନ୍ତି? ଇଏ ଦିନକୁ ଦିନ କରୋନା ବଢ଼ିବାରେ ଲାଗିଛି। ହଁ ସାହା ବାବୁ, ଆପଣ ଏକଦମ ଠିକ କହିଲେ। ହେଲେ ସାରେ, ମୁଁ ବୁଝିପାରୁନି ଇଏ କରୋନା ମହାମାରୀକୁ କିଭଳି ରୋକାଯାଇପାରିବ। ସାହା ବାବୁ, ବର୍ତ୍ତମାନର ଲୋକମାନେ କେବଳ ମେଡିସିନ ପଛରେ ଧାଉଁଛନ୍ତି, ହେଲେ ସେମାନେ ବୁଝୁନାହାନ୍ତି ମେଡିସିନ ଆମ ପାଖରେ ଅଛି। ହୋଇଓ ସତରେ ସାରେ, ଇଏ ମେଡିସିନ ଆମରି ପାଖରେ ଅଛି? ହଁ ସାହା ବାବୁ, ମେଡିସିନ ଆମ ପାଖରେ ଅଛି। ତେବେ କଣ ସେ ମେଡିସିନ? ଶୁଣିବ ସାହା ବାବୁ, କରୋନା ଭଳି ମହାମାରୀ ବିମାରୀର ଔଷଧ ହେଉଛି ସାମାଜିକ ଦୂରତା। ଯଦି ଆମେ ମାନେ ସାମାଜିକ ଦୂରତା ରଖି ବିଭିନ୍ନ କାର୍ଯ୍ୟ କରିବା, ତେବେ ଗୋଟିଏ ଚୁଟକିରେ ଏହି କରୋନାକୁ ଆମେ ବିତାଡ଼ିତ କରିପାରିବା। ହୋଇଓ ସାରେ, ଇଏ ଆପଣ ତ ପୁରା ଠିକ କଥା କହିଲେ। ହଁ ଆଜ୍ଞା, ଆପଣମାନେ ବି ଜାଣି ରଖନ୍ତୁ, କ'ଣ ମୁଁ ବୁଝିପାରୁନାହାନ୍ତି ଆପଣଙ୍କୁ କହୁଛି, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ଆପଣମାନେ ସାର୍ଙ୍କ କଥାକୁ ମାନନ୍ତୁ। ଆଜ୍ଞା ସାରେ, ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ ନା। ହଁ ମିତ୍ର, ଯଦି ଆପଣମାନେ ସାମାଜିକ ଦୂରତାକୁ ମାନି ବିଭିନ୍ନ କାର୍ଯ୍ୟ କରିବେ, ତେବେ କରୋନା ବିମାରୀ ଦୂର ହୋଇପାରିବ। ଯଦି ଆପଣମାନେ ଆମ କଥାରେ ଏକମତ, ତେବେ ନିଶ୍ଚିତ ରୂପେ ମୋ ସହିତ ହାତ ମିଳାଇ କୁହନ୍ତୁ, ସାମାଜିକ ଦୂରତା ରହିଲେ କରୋନା ଯିବ ଦୂରେ। ଧନ୍ୟବାଦ।